କୁ ଯିବି ନା କ'ଣ ମାଗୁଛୁ ମାଗେ? ନା ପ୍ରଭୁ, ପ୍ରଥମ ମୋର ମାଗୁଛି, ଯୋଉ ହାତରେ ଆପଣ ମତେ, ଯୋଉ ପାପୁଲିରେ ଆପଣ ମତେ ଧନୁତୀର ମାରିଛନ୍ତି, ମୁଁ ଚାହୁଁଛି ପ୍ରଭୁ, ସେ ପାପୁଲି ଆପଣଙ୍କର ନ ରହୁ। ସେଇଠି ପ୍ରଭୁ ରାମଚନ୍ଦ୍ର କଥା ଦେଲେ, ବାଳି, ମୁଁ ଏ ଜନ୍ମରେ ତୋ ଋଣ ସୁଝି ପାରିବିନି ରେ। କାଲି କଳି ଯୁଗରେ ଯେତେବେଳେ ଜଗତର ନାଥ ଜଗନ୍ନାଥ ହୋଇ ଅବତାର ନେବି, ଯୋଉ ପାପୁଲିରେ ତତେ ଭିଡ଼ିକିରି ଧନୁତୀର ମାରି ଦେଇଛି, ମୋର ହାତ ଥିବରେ ଆଉ ପାପୁଲି ନଥିବ। ଆଉ ପାପୁଲି ଥିବ ନା, କୋଉ ବାଳିକୁ ମୁଁ ଲୁଚି ଲୁଚି ଧନୁତୀର ମାରିବି? ପୁଣି ବାଳି ଦ୍ୱିତୀୟ ବର ମାଗୁଛି ପ୍ରଭୁଙ୍କୁ। କହିଲା, ପ୍ରଭୁ, ମୁଁ ହଉଛି କିଷ୍କିନ୍ଦା ରାଜ୍ୟର ରାଜା। ମୋରି ପାଣି ପବନରେ ଯେତେ ବୃକ୍ଷଲତା ଜୀବଜନ୍ତୁ ଅଛନ୍ତି, ସମସ୍ତେ ବଡ଼ ହେଇଛନ୍ତି। ଆପଣ ମତେ ଧନୁତୀର ମାରିଲେ ମୋ ମନ ଦୁଃଖ ନାହିଁ, କିନ୍ତୁ ଯୋଉ ଗଛ ପଛପଟେ ଛିଡ଼ା ହେଇକିରି ଲୁଚି ଲୁଚି ମତେ ଧନୁତୀର ମାରିଦେଲେ, ସେ ବୃକ୍ଷଟା କେଡ଼େ ବେଇମାନ, ତା ରାଜ୍ୟର ରଜାଙ୍କୁ ମାରିବା ପାଇଁ ଆପଣଙ୍କୁ ଲୁଚେଇ ରଖିଥିଲା। ମୁଁ ଆଜି ମଲା ବେଳେ ସେ ବୃକ୍ଷକୁ ଅଭିଶାପ ଦଉଛି, ଆସୁଛି ସେ ବୃକ୍ଷଟା ମାଡ଼ି।